ଫୁଲବାଣୀରେ ଗତ 22 ତାରିଖରେ ଲାଇବ୍ରେରିଆର ମିନିଷ୍ଟର ଅଫ୍ ଫାଇନାନ୍ସ ଆଣ୍ଡ ଡେଭଲପମେଣ୍ଟର ଫେକ୍ ଫେସ୍ ତିଆରି କରିଥିବା ଅପରାଧୀଙ୍କୁ ଧରା ପକାଇବାରେ ସାହାଯ୍ୟ କରିଥିବା ସୌମ୍ୟ ରଞ୍ଜନଙ୍କୁ ବୁଧବାର ଦିନ ଫୁଲବାଣୀ ପ୍ରେସ୍ କ୍ଲବ୍ର କନ୍ଧମାଳ ମିଡିଆ ଫୋରମ୍ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ମିଡିଆ ଫୋରମ୍ ତରଫରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସୌମ୍ୟ ରଞ୍ଜନ ଅତି ଅଳ୍ପ ବୟସରୁ ସାଇବର ଅପରାଧ ଭଳି ଏକ ଜଟିଳ ସମସ୍ୟାର ସମାଧାନ କରି କେବଳ ଯେ ଦେଶ ବିଦେଶରେ ପ୍ରଶଂସା ଭାଜନ ହୋଇଛନ୍ତି ତାହା ନୁହେଁ, କନ୍ଧମାଳର ନାଁକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିଛନ୍ତି। ଏହି ଅବସରରେ ସୌମ୍ୟ ରଞ୍ଜନଙ୍କୁ ଅଭିନନ୍ଦନ ଜଣାଇବା ସହ ମାନପତ୍ର ସପୁଷ୍ପଗୁଚ୍ଛ ଓ ପଢ଼ନ ପ୍ରଦାନ କରାଯାଇ ତାଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରାଯାଇଥିଲା। ଏହି ଅବସରରେ ସୌମ୍ୟ ରଞ୍ଜନ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିବା ସହିତ ମିଡିଆ ଫୋରମ୍ର ଏହି ସମ୍ବର୍ଦ୍ଧନା ଓ ଭଲ ପାଇବା ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ମୋତେ ଏଇ ଯେଉଁ ଶୁଭ ଅଭିନନ୍ଦନରେ ମୋତେ ଯେଉଁ ମାନପତ୍ର ଦେଇ ସମ୍ମାନିତ କରାଗଲା, ତ ମୁଁ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି ଏବଂ ଏହା ମୋତେ ଆଗକୁ ବଢ଼ିବା ପାଇଁ ମଧ୍ୟ ପ୍ରେରଣା ଦେଉଛି, ଯାହାଫଳରେ ମୁଁ ଆଗକୁ ମଧ୍ୟ ଆହୁରି ଭଲ କାମ କରିବି ଏବଂ ନିଜର ଆହୁରି ଭଲ ପ୍ରଦର୍ଶନୀ କରିପାରିବି ମଧ୍ୟ ମୁଁ ଆଶା କରୁଛି। ଫୁଲବାଣୀରୁ ବିମଲ ନାୟକଙ୍କ ରିପୋର୍ଟ, କାମ୍ୟା ଟିଭି।